ସଙ୍କଟରେ ଧଳା ସୁନା ଚାଷୀ, ଅମୂଲମୂଲ କିନ୍ତୁ କାନ୍ଦୁଛି ଚାଷୀ, କପା ଚାଷୀକୁ ମିଳୁନି ମୂଲ, ଉମରକୋଟ କପା ପ୍ରୋସେସିଂ ପ୍ଲାଣ୍ଟରେ ତାଲା। କପା ଚାଷ ପାଇଁ ଦିନେ ବେଶ ପରିଚିତ ଥିଲା ନବରଙ୍ଗପୁର ଉମରକୋଟ। ଉମରକୋଟର ପାଖାପାଖି 54,000 ହେକ୍ଟର ଜମିରେ କପା ଚାଷ ହେଉଥିଲା, ମାତ୍ର ଏବେ ହଜିବାକୁ ବସିଲାଣି ପାରମ୍ପରିକ କପା ଚାଷ। ଚାଷୀକୁ ନା ମିଳୁଛି ସାର, ନା ମିଳୁଛି ବିହନ, ଆଉ ବିକ୍ରି ପାଇଁ ବଜାର ବ୍ୟବସ୍ଥା ବି ନାହିଁ। ଅମଳ ଋତୁ ଆରମ୍ଭ ହେଲେ ଆନ୍ଧ୍ର ବେପାରୀଙ୍କର ଜୁଲମ ଆରମ୍ଭ ହୋଇଯାଏ। କିଛି ବର୍ଷ ତଳେ ଚାଷୀଙ୍କ ବିକାଶ ପାଇଁ ଏଠାରେ ଏକ କପା ପ୍ରୋସେସିଂ ପ୍ଲାଣ୍ଟ ବି ନିର୍ମାଣ ହୋଇଥିଲା, ମାତ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏବେ ଏଥିରେ ପଡ଼ିଛି ତାଲା। ଚାଷୀମାନେ ସବୁ ଚାଷ କଲେ, ମକା ମାନେ କପା ଫ୍ୟାକ୍ଟ୍ରି ତିଆରି ହେଲା, ସବୁ କଲା ପରେ ଆଉ ଚାଷୀଙ୍କର ଯେଉଁ କପା ଚାଷ କଲା ସେ ଚାଷର କପାଟା ବିକ୍ରି କରିପାରିଲା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ କିଣିଲା ନାହିଁ। ତାପରେ କ'ଣ ହେଇଛି, ତାଙ୍କର ଯେଉଁ ମେଡ଼ିସିନ ଯାକ ସେଇଟା ବି ଆମର ମାନେ ଯୋଗେଇ ଗଭର୍ଣ୍ଣମେଣ୍ଟ ଯୋଗେଇ ପାରିଲା ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଆଉ ମାନେ କପା ପାଇଁ ଯେଉଁ ଚାଷୀମାନେ ଚାଷ କରୁଛି ତାର କୌଣସି ଧ୍ୟାନ ଦେଲା ନାହିଁ, ଆଉ କପା ଚାଷ କରିକିରି ଚାଷୀମାନେ ଆଉ ବିକ୍ରି କରିପାରିଲା ନାହିଁ ବୋଲିକି ସେଥିପାଇଁ ଛାଡ଼ିଦେଲେ। କ'ଣ ହେଲା କି ସେଲା ସେଟା ଆମକୁ ଜଣା ନାହିଁ। ତାପରେ କପା କଲୁ, କପା କଲା ପରେ ସେ ବିକିବା ଜାଗା ଆମକୁ ମିଳିଲା ନାହିଁ, ସେ ଫ୍ୟାକ୍ଟ୍ରିବାଲା ବି ନେଲା ନାହିଁ, ବିକିବା ଜାଗା ବି ମିଳିଲା ନାହିଁ। ଏବେ ଯେଉଁ କପା ଆମେ 3,000 ଲେଖା କ୍ୱିଣ୍ଟାଲ ବିକୁଥିଲି, ସେ କପା ଲାଷ୍ଟକୁ ଆମେ 1,200 ଲେଖା ବିକିକି ଚାଷୀ ପୁରା ସେ ତାଇରେ ପୁରା ତାର ମେରୁଦଣ୍ଡ ଭାଙ୍ଗିଗଲା। ଦକ୍ଷିଣ ଓଡ଼ିଶାରେ ଧଳା ସୁନା ଚାଷୀ ଦୁଃଖରେ, ରାୟଗଡ଼ାରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଅର୍ଥକାରୀ ଫସଲ ଭାବେ ପରିଚିତ କପା ଚାଷୀ ଏବେ ସଙ୍କଟରେ। ଗୁଣପୁର କୃଷି ଜିଲ୍ଲାର ମୋଟ 22,600 ହେକ୍ଟର ଚାଷ ଜମିରେ କପା ଚାଷ କରାଯାଇଛି, ମାତ୍ର ଅମଳ ପୂର୍ବରୁ କେଉଁଠି କପା ପୋକ ଖାଇ ନଷ୍ଟ ହୋଇଯାଇଛି ତ କେଉଁଠି ଅଦିନିଆ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି। କପା ଗୋଟେ 5 ଏକର କରିଥିଲି ଯେ ସବୁ ନଷ୍ଟ ହୋଇଯାଇଛି ବର୍ଷାରେ, ଆଉ ସରକାର ଟିକେ ସାହାଯ୍ୟ କରେ ବୋଲେ ଭଲ ହେଇଥାନ୍ତା ଆଜ୍ଞା। 50,000 ଏମିତି, ଆଉ ସେ ଟଙ୍କା କେମିତି ସୁଝି ବୋଲି ମୋତେ ବେଶୀ ଚିନ୍ତା ହେଇଯାଇଛି ଆଜ୍ଞା। ଦୁଇ ବାଟ ଦୁଷିନି ଆଇ ରାଗ ବର୍ଷ ସାରା ମୁଁ ବ୍ୟବସାୟ ଉପରେ ଆମେ ବଞ୍ଚା ଆଉ କିଛି ନାହିଁ, କେମିତି ଚଳୁ କେମିତି ନାହିଁ ବୋଲି ଦୁଃଖର ବେଶ ତାଇଁ ସେଇଟା କ'ଣ କର କି ସେ କାର୍ଯ୍ୟ କହିବେ ଆସୁଛନ୍ତି ସେ ସାହୁକାର ମାନେ ଯାକ ମଧ୍ୟ ଦେଖି ସେ ଖାଲି ଫଳ ଗୁଡ଼ି ବୋଲିକି ଫଳା ହେଇଯାଇଛି ବୋଲିକି ବୋଲୁଛନ୍ତି, ବେପାର ବାଟି ବି ସମାନ ଦୁଷି ନାହିଁ କି କ'ଣ ବେକାର ଦେଲେ ଟିକେ ସୁବିଧା କରିଥାନ୍ତି ସରକାର ମାନଙ୍କୁ କହିଲେ ଟିକେ ଭଲ ହେଇଥାନ୍ତା ପରା ବୋଲି ବାବୁ ଚେଷ୍ଟା କରୁ ସେଟାକା। ସମାନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ। ନିଜର କୌଳିକ ବୃତ୍ତିକୁ ପାଥେୟ କରି ନିଜର ଜୀବନ ଜୀବିକା ରୂପେ ଗ୍ରହଣ କରି ଚଳି ଆସୁଥିବା ବୁଣାକାର ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ରାଜ୍ୟସ୍ତର ହେଉ କିମ୍ବା ଜାତୀୟ ସ୍ତର ହେଉ କି ଅନ୍ତର୍ଜାତୀୟ ସ୍ତର, କୋଟପାଡ଼ ମିର୍ଗାଣ ଶାଢ଼ୀର ଚାହିଦା ବହୁତ ବେଶୀ। ବିଶେଷ କରି ହାତବୁଣା ଶାଢ଼ୀରେ ପ୍ରାକୃତିକ ରଙ୍ଗ, ଶାଢ଼ୀର ସ୍ୱତନ୍ତ୍ରତା, ଏହି କୌଳିକ ବୃତ୍ତି ବହୁ ପୂର୍ବରୁ କୋଟପାଡ଼ ଅଞ୍ଚଳର କେତେକ ପରିବାର ଆପଣାଇଥିବା ବେଳେ 1956 ମସିହାରୁ ଏକ ଟ୍ରଷ୍ଟ ଗଠନ କରି ସେମାନଙ୍କ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ଦୀର୍ଘ 1.5 ବର୍ଷରୁ ଅଧିକ ସମୟ ହେବ କରୋନାର ପ୍ରକୋପରେ ଭାଙ୍ଗିଯାଇଛି ବୁଣାକାରମାନଙ୍କର ମେରୁଦଣ୍ଡ। ମାନେ ଆମର ବୁଣାକାର ଯେଉଁଟାକି ୱାର୍ଲଡ ଫେମସ୍ ଅଛି କୋଟପାଡ଼ଟା, ଦିନକୁ ଦିନ ଲୋପ ପାଇବାରେ ଅଛି। ଆଉ ମୁଖ୍ୟତଃ ମୁଁ ଗୋଟେ କହିବି, ପ୍ରଶାସନର ଯଦି ଏମିତି ଯଦି ଅଣଦେଖା କରିବେ ତାହେଲେ ଶେଷକୁ ଆମର ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ମୁଁ କାହାକୁ ଆକ୍ଷେପ କରି କହୁନି, ଯେହେତୁ ଆମର ହ୍ୟାଣ୍ଡଲୁମ୍ର ମନ୍ତ୍ରୀ ଆମର କୋଟପାଡ଼ର MLA ଅଛନ୍ତି, ସିଏ ଯଦି ଇଣ୍ଟରେଷ୍ଟ ନ ନେବେ ତାହେଲେ ହ୍ୟାଣ୍ଡଲୁମ୍ଟା ଦିନକୁ ଦିନ ଆମର କୋଟପାଡ଼ ନାହିଁ, ସାରା ଓଡ଼ିଶାରେ ଲୋପ ପାଇଯିବ। କୋରାପୁଟ ଜିଲ୍ଲାରେ କପାର ଉତ୍ପାଦନ ପୁରା ପ୍ରାୟ ଶୂନ କହିଲେ ଚଳେ, ଯଦ୍ୱାରା ଆମର ବୁଣାକାର ଭାଇମାନଙ୍କୁ ଏକ ତ 36 ଗୁଡ଼ରୁ ଆଣିବାକୁ ପଡ଼ୁଛି କପା, କିମ୍ବା ୱେଷ୍ଟବେଙ୍ଗଲ ନିର୍ଭରଶୀଳ ହେବାକୁ ପଡ଼ୁଛି, ଯଦ୍ୱାରା ସେମାନେ ଏକ ତ ହଇରାଣ ହେଇକରି ଖର୍ଚ୍ଚାନ୍ତ ହେଉଛନ୍ତି, ତା' ସଙ୍ଗେ ସଙ୍ଗେ ଜିନିଷର ରେଟ୍ ବି ବଢ଼ିଯାଉଛି, ଖାଉଟି ମଧ୍ୟ ନିଶ୍ଚିତ ଭାବେ ଅଧିକ ଦରଦାମ ଦେବାକୁ ପଡ଼ୁଛି, ଯଦ୍ୱାରା ସରକାରଙ୍କ ଦ୍ୱାରା ଆମର କପା ଚାଷ ପାଇଁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଅଭାବୀ ବିକ୍ରି ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ଧୀରେ ଧୀରେ କପା ଚାଷରୁ ମୁହଁ ଫେରାଇଲେଣି କପା ଚାଷୀ। ଜୟପୁରରୁ ମନୋଜ ଦାସ, ଅଜିତ ସ୍ୱାଇଁ, ଥାବି ସାମର୍ଥ୍ୟ, ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।